नमस्कार दर्शक बंधु मु एलिना महांती स्वागत करुच्ची आपण प्रिय चैनल माटीर कथारे। तेबे चैनल रो द्वितीय उपहार भाव आज मु नहीं जीवी आपण मानंकु एमिति एक स्थान को जेउठी लुचि रही गुप्त भावे अनेक कहानी एवं किंवदंती। तेबे अनेक अलौकिक आध्यात्मिक इतिहास को साहित्य रखिছে ଏହି माटी जेउठी पूजित हेउचंती स्वयं महाप्रभु जगन्नाथ। जगन्नाथ कंठशोभित कौस्तभ पद्मनाभ वेद गर्भ चंद्रशूय विलकना जगन्नाथ लोकनाथ नीलाद्रीश परहरि बंधुर्दया सिंधु कृपालु जन रक्षका। तेबे चलंतु डेरी नकरी जिबा भुवनेश्वर चंदगा जंगल निकटवर्ती कौपुटी मुंडिया पहाड़ उपरको जेउठी अवस्थित महाप्रभुंकर आउ एक दिव्य लीला क्षेत्र। तेबे दर्शक बंधु वर्तमान आमे आसी पहुंची जाइछे कौपुटी मुंडिया पहाड़ उपरे जेउठी शांत नीरव और सुंदर परिवेश मध्यरे प्रभु श्री राम भाई लक्ष्मण माता सीतांक सह भक्तराज हनुमान एवं सर्वोपरि जगतर नाथ जगन्नाथ पूजा पाउछन्ति। लोके विश्वास करती यही स्थान श्री महाप्रभु द्वारा निर्वाचित और निर्देशित। आमर आज परम सौभाग्य आमे आज से व्यक्ति को निज पाखरे पाइचे जे माँ आदिशक्ति द्वारा आदिष्ट होइतिले प्रभुंकर श्री विग्रह एवं यही मंदिर प्रतिष्ठा निमंते। तेबे चलंतु आमे पचारि बुझिबा तांकर प्रत्यक्ष अनुभव। आज्ञा नमस्कार। नमस्कार। स्वागत करछि आपनकु माटीर कथा चैनल रे।
ଆଜ୍ଞା ଆପଣଙ୍କ ନାମ ଆଉ ପରିଚୟ ଟିକେ ଦେବେ? ହଁ, ମୋର ନାମ ରମାକାନ୍ତ ମହାରଣା, ଗ୍ରାମ ଚନ୍ଦକା। ହେଲେ ଏଇ ଯେଉଁ ପ୍ରଥମେ ଏଠି ସୃଷ୍ଟି ହେଲା, ମୁଁ ଜଣେ କଳାନାଗ ଆଦିଶକ୍ତି ମାନେ ସ୍ତ୍ରୀ ଲୋକ ଆଦିଶକ୍ତି ଲାଗେ। ଆଚ୍ଛା ସେଠିକି ମୁଁ ଯାଇଥିଲି, ମୋର ଯିବା ଆସିବା କରେ। ଆଜ୍ଞା କରିବା ଭିତରେ ସେଠି ଅର୍ଡ଼ର ଦେଇଥିଲେ ଯେ ଏଇ କୌପୁଟିଆରେ ଜଣେ ବାଳକ ସେ ଡାକିବ, ନାରାୟଣଙ୍କ ବାନା ଉଡ଼ିବ ଏବଂ ତୋର ଅନ୍ୟ କିଛି କାମ ଖୋଲିଯିବ। ତା ବାଦେ 6 ମାସ ପରେ ଏ ଯେଉଁ ପିଲାଟି ଡାକିଲା, ତା ନାଁ ହେଲା ବେଣୁଧର ମଙ୍ଗରାଜ। ସେ ଆସି ଡାକିଲା, ମୋତେ ଅର୍ଡ଼ର ଥିଲା ଆଗରୁ ଗୋଟେ ବାଳକ ସେ ଡାକିବ। ସେ ଡାକିବା ଭିତରେ ସେଇଠୁ ଆସିକରି ମହାପ୍ରଭୁ ଜଗନ୍ନାଥଙ୍କର ସ୍ଥାପନା କଲୁ। ସେଇଠୁ ଆଜି ପର୍ଯ୍ୟନ୍ତ ପୂଜାପୂଜି ଚାଲିଛି। ଚନ୍ଦନମୂଳି ପିଲାଟି ସେ ତାର ପୂଜାକୁ ନେଇକି ଆଉ ଜଣେ ବ୍ରାହ୍ମଣ ରିଙ୍କ ଭାଇନା ବୋଲି ଡାକନ୍ତି, ସେ ତାଙ୍କ ପାଖରେ ଅଛନ୍ତି। ଏଇସବୁ ପୂଜାପୂଜି ଦାୟିତ୍ୱ ସବୁ ସେମାନେ କରୁଛନ୍ତି। ମୋର ମୁଁ ରହିଛି, ଯାହା ଭଲ ମନ୍ଦ ଯାହା ଚାଲିଲା ସବୁ ଯାହା ଶୁଣି ମିଶିକି ଗାଡ଼ି ଚଲେଇଛୁ ଆଉ। ମାଳିକା ବର୍ଣ୍ଣିତ ଖଣ୍ଡଗିରି ପାହାଡ଼ କେଉଁ ଅନାଦି କାଳରୁ ମୁନି ଋଷିମାନଙ୍କର ତପସ୍ୟାର ଗୁହା। ତାର ଅନତି ଦୂରରେ ଏଇ କୌପୁଟି ମୁଣ୍ଡିଆ ପାହାଡ଼, ଯାହା ପଛରେ ଲୁଚି ରହିଛି ଅନେକ କଥା ଓ ଗାଥା। ତେବେ ଚାଲନ୍ତୁ ମନ୍ଦିରର ପୂଜକଙ୍କ ଠାରୁ ପଚାରି ବୁଝିବା ଏହି ମନ୍ଦିରର ଇତିହାସ ଏବଂ ଏହି ସ୍ଥାନର ମହିମା ବିଷୟରେ। ନନା ନମସ୍କାର। ନନା ଆପଣଙ୍କ ପରିଚୟଟି? ମୋ ନାଁ ହେଉଛି ଚନ୍ଦନ ପାଇକରା। ଆଉ ମୋର ଏ ମହାପ୍ରଭୁଙ୍କ ପାଖରେ ଦୈନନ୍ଦିନ ସେବା। ଆପଣଙ୍କୁ ପ୍ରଥମ ଆପଣ ଚ୍ୟାନେଲକୁ ଧନ୍ୟବାଦ। ଆପଣ ଆସିଥିବାରୁ ଆମ ପାଖକୁ ଆପଣଙ୍କୁ ଅଶେଷ ଅଶେଷ ମହାପ୍ରଭୁଙ୍କ ତରଫରୁ ଧନ୍ୟବାଦ। ନନା ଆଜ୍ଞା, ଏ ସ୍ଥାନର ନାଁ କ'ଣ? ସ୍ଥାନ ନାଁ ହେଉଛି କୌପୁଟି ମୁଣ୍ଡିଆ। ମାନେ ଆପଣମାନେ କହିବେ କୌପୁଟି ମୁଣ୍ଡିଆ ମାନେ କ'ଣ? ନିଶ୍ଚିତ କୌପୁଟି ମୁଣ୍ଡିଆ ଗୋଟେ ମାନେ ଏଠି କୌପୁନି ବାବାଜୀ ମାନେ ସବୁ ରହୁଥିଲେ ପୂର୍ବପୁରୁଷରୁ ଏଇଟା କୌପୁନି ବାବାଜୀ ମାନେ ଏଠାରେ ରହୁଥିଲେ। ଏଇ ଆଖଖଣ୍ଡ ମଣ୍ଡଳରେ ଯେତେ ଆମର ଗାଁ ଅଛି, ଏଠି ଗୋଟେ ରାସ ହୁଏ ଏଇ ଜାଗାରେ। ଏ ରାସରେ ସବୁ କୌପୁନି ବାବାଜୀ ମାନେ ସବୁ ଥିଲେ। ସେମାନେ ହୋମ ଯଜ୍ଞ କରନ୍ତି। ଏ ଖଣ୍ଡମଣ୍ଡଳ ଗାଁରେ ଯେତେ ଭକ୍ତମାନେ ସବୁ ଆସନ୍ତି, ତାଙ୍କୁ ସବୁ ପ୍ରସାଦ ଦିଅନ୍ତି। ବର୍ତ୍ତମାନ ସେ ଆଗ ପୂର୍ବପୁରୁଷର ଆମର ଯେଉଁ ଜେଜ ଅମଳର ଲୋକ ଯେଉଁ ସବୁମାନେ ଥିଲେ, ଯେଉଁମାନେ ଦେଖିଛନ୍ତି, ଆମେ ତ ଏବେକାର ପିଢ଼ିର ପିଲା ନା, ଆମେ କ'ଣ ଆଉ ଏତେ କଥା ଜାଣିଛୁ କି? ଆମେ ଯେଉଁ ଜେଜମାନେ ଯେଉଁ ଅଛନ୍ତି ତାଙ୍କଠୁ ପିଢ଼ି ସବୁ ଜାଣିବାରେ ଏଇସବୁ ଜାଗାର ନାଁ ହେଉଛି କୌପୁଟି ମୁଣ୍ଡିଆ। ମାନେ କୌପୁନି ଥବାରୁ ଏ ଜାଗାର ନାଁ ପଞ୍ଜୀକରଣ ହେଲା। ଏ ଜାଗାର ନାଁ ହେଉଛି କୌପୁଟି ମୁଣ୍ଡିଆ। ଏଇଟା ମୁଣ୍ଡିଆ ପ୍ଲସ୍ କୌପୁନି ବାବାଜୀ, ମାନେ ତାଙ୍କୁ ଦୁଇ ଜଣଙ୍କୁ ଉଦାହରଣ କରାହେଇକି ଏ ଜାଗାର ନାଁ ପଞ୍ଜୀକରଣ ହେଲା କୌପୁଟି ମୁଣ୍ଡିଆ। ମାନେ ଏ ମନ୍ଦିରର ଇତିହାସ ଆଉ ମାହାତ୍ମ୍ୟ ବିଷୟରେ କିଛି ଦର୍ଶକ ବନ୍ଧୁଙ୍କୁ ଜଣାଅ। ନିଶ୍ଚିନ୍ତ, ଯେଉଁ ଆପଣ ଯେଉଁ ଦେଖୁଛନ୍ତି ମନ୍ଦିର, ଇଏ ହଜାର ହଜାର ବର୍ଷର ମନ୍ଦିର। ଏଠି ଆଗରୁ ବହୁତ ବାବାଜୀ ମାନେ ରହୁଥିଲେ। ଏଇ ଆଖ ଖଣ୍ଡମଣ୍ଡଳର ଏଠି ରାସ ହୁଏ ଏଇ ଜାଗାରେ। ଏଇ ରାସ ଯେତେବେଳେ ହୁଏ, ହଜାର ହଜାର ଲୋକ ଆସନ୍ତି। ଏଠାରେ ତଳେ ହୋମ ଯଜ୍ଞ ହୁଏ। ଏଇ ଯେଉଁ କଳ୍ପବଟ ଦେଖୁଛନ୍ତି, ଏଇ କଳ୍ପବଟ ମୂଳେ ହିଁ ସବୁକିଛି ହୁଏ। ଇଏ ହଜାର ହଜାର ବର୍ଷର କଳ୍ପବଟ। ଇଏ ପର୍ବ ଅନୁସାରେ ଲୋପ ପାଇଯାଏ, ପୁଣି ନୂତନ ବାହାରେ। ଯେଉଁ ଆମର ଏଠିକାର ଅଛନ୍ତି 4 ଜଣ ଲୋକ, ସିଏ ହୁଅନ୍ତି ବେନୁପାଣି ମଙ୍ଗରାଜ, ନିତ୍ୟାନନ୍ଦ ମହାରଣା, ଗୁଲିନିଧି ମହାରଣା, ଟୁକନ ମହାରଣା। ଇଏ 4 ଜଣ ଏକାଠି ହେଇକି ମହାପ୍ରଭୁଙ୍କୁ ଆଣିକି ଏ ଜାଗାରେ ବସେଇଥିଲେ। ବସେଇଥିବାରୁ ପ୍ରଭୁଙ୍କର ଛୋଟ ମନ୍ଦିରଟିଏ ଥିଲା। ଛୋଟ ମନ୍ଦିରରୁ ନୀତିକାନ୍ତି ଧୀରେ ଧୀରେ ପ୍ରଭୁଙ୍କର ହଉ ପ୍ରଭୁ ନିଜେ ନିର୍ଦ୍ଦେଶ କଲେ ଯେ ମୋର ନବକଳ ବର ଆସୁଛି, ମୋର ନୂଆ ବଡ଼ ମନ୍ଦିରଟିଏ ହେବ। ବଡ଼ ମନ୍ଦିରଟିଏ ହେବ, ତାପରେ ଲୋକଙ୍କ ଟିକେ ସହାୟତା ଦରକାର। ତାପରେ ଗାଁ ଲୋକମାନଙ୍କୁ ଆମେ ସବୁ ଏକାଠି କରିକି ନା ପାହାଡ଼ ଉପରେ ଆମର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ପୁରୀରୁ ନିର୍ଦ୍ଦେଶ ଆସିଛି ଯେ ଏଇ ନବକଳ ବରକୁ ମହାପ୍ରଭୁଙ୍କର ନୂଆ ବିଗ୍ରହ ହେବ, ନୂଆ ଦାରୁ ପ୍ରତିଷ୍ଠା କରିବା। ସେଟା କୁହାହେଲା। ଗାଁ ଲୋକ ସବୁ ଏକଜାର ହେଲେ, ମହାପ୍ରଭୁଙ୍କର ବଡ଼ ଦେଉଳଟିଏ ହେଲା, ମହାପ୍ରଭୁଙ୍କର ମନ୍ଦିରଟିଏ ହେଲା। ଆମକୁ ବହୁତ ଖୁସି ଲାଗିଲା ଯେ ମହାପ୍ରଭୁ ଫଟୋ ପୂଜା କରୁଥିଲେ, ଫଟୋରୁ ଆଜି ଆମ ମହାପ୍ରଭୁଙ୍କର ବିଗ୍ରହ ବସିଛନ୍ତି। ଏଠି 3 ମହାପ୍ରଭୁ ବିରାଜମାନ କରୁଛନ୍ତି। ଜଙ୍ଗଲି ମହାବୀର ବିରାଜମାନ କରୁଛନ୍ତି।
ରାମ ଲକ୍ଷ୍ମଣ ସୀତା ବି ବିରାଜମାନ କରୁଛନ୍ତି, ସ୍ୱୟଂ ଜଗନ୍ନାଥ ବି ବିରାଜମାନ କରୁଛନ୍ତି। ଫାଷ୍ଟ ଏ ଜାଗାକୁ ଜଗନ୍ନାଥ ହିଁ ଆସିଲେ। ଜଗନ୍ନାଥ ଯେତେବେଳେ ଆସିଲେ, ଜଗନ୍ନାଥଙ୍କ ପୁଣି ସେବା ଦରକାର। ଇଏ ତ 3 ଜଣ ବୁଢ଼ା ଲୋକ, ଇଏ କେମିତି ସେବା କରିବେ ଜଗନ୍ନାଥଙ୍କର? ଜଗନ୍ନାଥ କହିଲେ, ଜଗନ୍ନାଥ ନିଜେ ଚିନ୍ତା କଲେ ଯେ ମହାବୀରଙ୍କୁ ଡାକିଲେ ହିଁ ମୋ କାମ ସବୁ ହବ। ମହାବୀର ଆସିଲେ, ତାଙ୍କ ଯୁବଗୋଷ୍ଠୀ ମାନେ ଆସିବେ, ଆଉ ଯୁବଗୋଷ୍ଠୀ ସିନା ଆସିଲେ ସିନା ମୋ କାମ ନୀତିକାନ୍ତି ଆଗକୁ ବଢ଼ିବ। ଆଉ ମୋତେ ଏଠି ଖାଲି ବସେଇଦେଲେ ମୋ ପାଇଁ କ'ଣ ହବ? ମୋର ସେବା ଟିକେ ଯଦି ନ ପାଇବି ମୁଁ ଏ ଜାଗାରେ ବସିକି ଲାଭ କ'ଣ ମୋର? ସେ ମହାବୀରଙ୍କୁ ଡାକିଲେ। ମହାବୀର ଯେତେବେଳେ ବସିଲେ, ମହାବୀରଙ୍କର ପିଲା ଆସିଲେ। ମହାବୀରଙ୍କର ମନ ବି ଦୁଃଖ ରହିଲା, ପ୍ରଭୁ ମୋ ଶ୍ରୀରାମ ରହିବେ ସେପାଟ ପାହାଡ଼ରେ, ମୁଁ ରହିବି ଏପାଟ ପାହାଡ଼ରେ। ନକୁଳ ମାହାଣା ଜଣେ, ସିଏ ସେପାଟ ପାହାଡ଼ ଉପରେ ମାନେ ରାମ ମନ୍ଦିର କରିବା ପାଇଁ ତାଙ୍କର ଯୋଗାବନା ସବୁ ଚାଲିଛି। ତାଙ୍କର ଅଲରେଡ଼ି ଶୁଭ ପଡ଼ିଯାଇଛି, ଖାଲି ମନ୍ଦିର କାମ ଷ୍ଟାର୍ଟ ହେବ। ତାକୁ ରାତିରେ ମହାବୀର ସ୍ୱପ୍ନେଇଲେ, କହିଲେ ମୋ ମହାପ୍ରଭୁ ରହିଲେ ବଟବୃକ୍ଷ ମୂଳେ ଜଗନ୍ନାଥ, ମୁଁ ରହିଲି ପାହାଡ଼ ଉପରେ, ମୋ ପ୍ରଭୁ ରହିବେ ପୁଣି ଏପାଟରେ। ମୋ ପ୍ରଭୁ ଯେମିତି ମୋ ପାଖରେ ରହିବା ଦରକାର। ସିଏ ଲୋକ ସକାଳ ନ ପାଇଲା ଆସି ସିଏ ଏ ଜାଗାରେ ଆସି ହାଜର। ଆମେ କହିଲୁ କ'ଣ ନକୁଳ ତମେ ଆସି ଏଠି କ'ଣ ପାଇଁ ଆଇଛ? ନା ମୁଁ ଏଠି କରିବି ରାମ ମନ୍ଦିର। ମୁଁ କହିଲି ଆପଣ ତ କରିବେ ସେଠି ପାହାଡ଼ ଉପରେ, 25ଟା ହେଲା, ଶୁଭ ପଇଲା, ସବୁ ହେଲା। ନା ନାଇଁ ସେଠି ହେଇପାରିବନି, ପ୍ରଭୁ ମୋତେ ନିଜେ ସ୍ୱପ୍ନେଇଛନ୍ତି ଯେ ମୋ ରାମ ମନ୍ଦିର ଏଇଠି ହେବ। ଆମେ କହିଲୁ ଜୟ ଜଗନ୍ନାଥ ପ୍ରଭୁ। ଆପଣ ଆଇଲେ, ଆପଣଙ୍କ ସାଙ୍ଗରେ ହନୁମାନଙ୍କୁ ଡାକିଲେ, ହନୁମାନ ଡାକିଲେ ରାମଚନ୍ଦ୍ରକୁ। 3 ଜଣ ମହାପ୍ରଭୁ ଆମର ଏପଟେ ବସିଛନ୍ତି। ତାଙ୍କର ବର୍ଷ ସାରା ଜାନି ଯାତ୍ରାଠୁ ଧରିକି ଭଲ ମନ୍ଦ କାମ ସବୁ ଏଠାରେ ହେଉଛି। ଆପଣମାନେ ଯେତେବେଳେ ବି ଚାହିଁବେ ଆପଣମାନେ ଏ ଜାଗାକୁ ଆସନ୍ତୁ, 5-10 ମିନିଟ୍ ବସନ୍ତୁ। ଏ ଜାଗାର ମହିମା ଆପଣ ନିଜେ ହିଁ ଜାଣିପାରିବେ। ପୁରା ଶାନ୍ତି ଶୃଙ୍ଖଳାରେ ଏ ଜାଗା, ଆପଣଙ୍କୁ ବହୁତ ଖୁସି ଲାଗିବ ଏ ଜାଗା ଉପରେ। କଥିତ ଅଛି, ପଞ୍ଚସଖା ଯୁଗରେ ସନ୍ଥ ଶିରୋମଣି ଅଚ୍ୟୁତାନନ୍ଦ ଦାସ ମହାରାଜ ଏହି ସ୍ଥାନରେ ଗୁପ୍ତ ଭାବରେ ସାଧନା କରୁଥିଲେ ଏବଂ ମହାପ୍ରଭୁଙ୍କର ନିତ୍ୟ ଦର୍ଶନ ଲାଭ କରୁଥିଲେ। ଆପଣ ପ୍ରଭୁଙ୍କ କଥା ଯେତେବେଳେ କହିଲେ, ପ୍ରଭୁଙ୍କର ଏଠି କିମ୍ବଦନ୍ତୀ ଅନୁସାରେ କ'ଣ 3 ଜଣ ଋଷି ଅଛନ୍ତି। ତାଙ୍କର ବାଟ ହେଉଛି ଏଇପଟେ, ଏଇ ତଳ ପଟେ। ଆଚ୍ଛା, ଏଇ ତଳ ପଟେ ସିଏ ଯିବା ଆସିବା, ଗାଧୁଆ ଗାଧି। ତଳେ ଗୋଟେ ଝରଣା ଅଛି, ସେ ଝରଣାର ନାଁ ହେଉଛି ତ୍ରିବେଣୀ ଘାଟ। ଆଚ୍ଛା, ତାକୁ ଲୋକ ଆମ ଏ ସବୁ ଲୋକମାନେ ଜାଣିପାରୁନାହାନ୍ତି, ତାକୁ କହୁଛନ୍ତି ବଡ଼ଚୋର। ଆମର ହରିଓମ ବାବା ଗୁରୁଦେବ ଅଛନ୍ତି, ହରିଓମ ବାବାଙ୍କ ପୋଥିରେ ବି ବାହାରିଲା ଏଇ ପାହାଡ଼ ଆମର ଝରଣାର ଶିଖରରେ, ପାହାଡ଼ର ଶିଖରରେ ଅଛି ତ୍ରିବେଣୀ ନଦୀ। ସେ ଝରଣାଟା ଝରି ଝରିକା ଯାଉଛି। ଆମ ଏଇ ପାହାଡ଼ରେ 3ଟା ଝର ପଡ଼ିଗଲାଣି, ଆଉ ଗୋଟେ ଝର ଅଛି ପାହାଡ଼ ଉପରେ ପଡ଼ିବ। ସେଟା ହରିଓମ ବାବାଙ୍କର କିମ୍ବଦନ୍ତୀରେ ଲେଖା ଅଛି। ଅଚ୍ୟୁତାନନ୍ଦ ମହାପୁରୁଷ ବି ନିଜେ ଲେଖିଛନ୍ତି। ଏ ଉପରେ ଯୋଉଦିନ ଶିଖରରେ ପାଣି ଫୁଟିବ, ସେଦିନ ସେ ପାଣିଟା ଯେତେବେଳେ ଏଇ ଝରଣାରେ ମିଶିବ, ସେ ପାଣିଟା ହବ ତ୍ରିବେଣୀ ଘାଟ। ମାନେ ଆପଣଙ୍କ ରୋଗ ବୈରାଗ, ଯାଦୁ କୁଣ୍ଡିଆ, କାଚୁ କୁଣ୍ଡିଆଠୁ ଧରିକି ସେ ପାଣିରେ ଗାଧେଇ ପଡ଼ିବେ, ଆପଣଙ୍କର କିଛି ହବନି। 3ଟା ଝର ଅଲରେଡି ପଡ଼ିଯାଇଛି। 3ଟା ଝର ଯାଇକି ସେ ନଦୀ ସହିତ ସଙ୍ଗମ ହେଉଛି, କେବଳ ଅଛି ପାହାଡ଼ ଉପରେ। ଉପରେ ଯୋଉ ଝରଟା ପଡ଼ିବ, ସେ ଝରଟା ଯାଇ ପଡ଼ିଲେ ସେଇଟା ହବ ତ୍ରିବେଣୀ ଘାଟ। ଦିନକର ଘଟଣା, ଗୋଟେ ଗାଈ ପ୍ରତିଦିନ ଏଠିକି ରାତିରେ ଆସିକି ଅଟୋମେଟିକ୍ କ୍ଷୀର ଦେଇକି ଯାଏ। ଆଚ୍ଛା, କ୍ଷୀର ଦେଇକି ଯାଏ ଯେତେବେଳେ, ମାଲିକ ବି ତ ସକାଳୁ ଖାଇବାକୁ ଦେଉଛି, ସବୁ ଦେଉଛି, ଆଉ ଗାଈ ସକାଳୁ କ୍ଷୀର ଦେଉନି କ'ଣ ପାଇଁ? ସେ ଦିନେ କ'ଣ କଲେ ନା, ମହାପ୍ରଭୁ ତ ନିଜେ ପିଉଛନ୍ତି କ୍ଷୀର। 3 ଜଣ ଋଷି ହେଇକି ଆସୁଛନ୍ତି। ଋଷି ହେଇକି ଯେତେବେଳେ ଆସୁଛନ୍ତି, ସେ ଲୋକ ଦିନେ ବସିଲା ଆଉ ଜଗିକି ଯେତେବେଳେ ବସିଲା, କହିଲା ହଉ ଦେଖିଆ ଆଜି ମୋ ଗୁହାଳୁ କିଏ କ୍ଷୀର ଦୁଇଁକି ନେଉଛି, ଆଉ ମୁଁ ଦେଖିବି। ଆଉ ମୁଁ ତ ରାତିରେ ଖାଇବାକୁ ଦେଉଛି, ସବୁ ଦେଉଛି, କ୍ଷୀର ସକାଳୁ ଦେଉନି କାହିଁ ଗାଈ? ଯେତେବେଳେ ଦେଉନି, ସିଏ ରାତି 1ଟାଏ ପର୍ଯ୍ୟନ୍ତ ଅପେକ୍ଷା କରିକି ବସିଲା। ରାତି 1ଟାଏ ହେଲା, କହିଲା କାହିଁକି ତ କେହି ଆସୁନାହାନ୍ତି ମୋ ଗୁହାଳକୁ। ଠିକ୍ ଯେତେବେଳେ 3ଟା 3:30 ହେଇଛି, ଗାଈ ବେକରୁ ଅଟୋମେଟିକ୍ ପଘା ଖୋଲିଲା। ସେ ଗାଈ ଏହି ଜାଗାରେ ହିଁ ଆସିକି ପହଞ୍ଚିଲା। 3 ଜଣ ଋଷି ବାହାରିକି ଗୋଟେ ମାଟି ସରା ପାତ୍ରରେ କ୍ଷୀର ଦୁଇଁକି ପିଉଛନ୍ତି, ତାଙ୍କ ଭିତରେ ହସାହସି ହେଇକି। ପ୍ରଭୁ ତ ଅନ୍ତର୍ଯାମୀ, ଅନ୍ତର କଥା ଜାଣିପାରନ୍ତି। କହିଲେ ଆରେ ଏ ବାଳକ, ତୁ କାହିଁ ସେ ଗଛ ପଛ ଗୋଟେ ଲୁଚିଛୁ? ତୁ ବାହାରେ ଏଠି ଯା, କ'ଣ ମାଗୁଛୁ ମାଗେ। ଆଉ ତୁ ଆଜି ଆମ ଦର୍ଶନ ପାଇଗଛୁ ଯେତେବେଳେ, ତୁ କ'ଣ ମାଗୁଛୁ ମାଗେ। ଆଉ ଇଏ ତ ଜାତିରେ ଟିକେ ଛୋଟ ଜାତି ଲୋକ, ତାଙ୍କ ମୁଣ୍ଡରେ ବୁଦ୍ଧି ନାହିଁ। ଯେତେବେଳେ ଇଏ ଡାଇରେକ୍ଟ କହିଲେ ଯେ ପ୍ରଭୁ କାହିଁକି ମୋ ଗାଈଠୁ କ୍ଷୀର ପିଉଛ? ମୁଁ ଚଳିବି କେମିତି? ତମେ ତ ସବୁ ରାତିରେ କ୍ଷୀର ପିଇ ଦେଉଛ, ମୁଁ ସକାଳେ ଚଳିବି କେମିତି? କ୍ଷୀର ସିନା ବିକ୍ରି କଲେ ମୁଁ ଚଳିବି, ଆଉ ତମେ ତ ପିଇ ଦେଉଛ। ଭଗବାନ କହିଲେ ହଉ ତଥାସ୍ତୁ, କାଲିଠୁ ଆଉ ତୋ ଗାଈ ଏ ଜାଗାକୁ ଆସିବନି। ଯେତେବେଳେ ପ୍ରଭୁ କହିଛନ୍ତି, ସେ ଗାଈକି ନେଇକି ତା ବାଟରେ ସେ ଚାଲିଲା। କହିଲା ତୁ ଗାଈ ଆଉ
ଆସିଲା ନାହିଁ। ଗାଈ ଯେତେବେଳେ ନ ଆସିଲା ସେ ଲୋକ ଯାଇ ଗାଁରେ ପ୍ରକଟ କଲା, ଏ ମୁଣ୍ଡିଆ ଉପରେ 3 ଜଣ ଋଷି ବାହାରିକି ସେଠୁ ମୋ ଗାଈଟି କ୍ଷୀର ଖାଉନି। ସେ ଲୋକ ଶେଷ ମାନେ ମରିଗଲା। ସେ ଯେତେବେଳେ ଗାଈ ମାଲିକ ମରିଗଲା, ଗାଈ ବି ତା ପଛରେ ଗାଈ ବି ମରିଗଲା। ସାଙ୍ଗେ ସାଙ୍ଗେ ନାଇଁ 4-5 ଦିନ ଯିବାର ଭିତରେ 4 ଦିନ ଭିତରେ ଆଗ ମାଲିକ ମଲା, ଯିଏ ପ୍ରଭୁଙ୍କର ଦର୍ଶନ ଯିଏ କରିଥିଲେ ସିଏ ଆଗ ମଲେ। ତାପରେ ଗାଈ ତା 4 ଦିନରେ ଗାଈ ମରିଗଲା। हे प्रभु खम्बुपाणि चक्रपाणि पद्मनाभ नरत्तम् जगत्तं पालको व्यापी सर्वव्यापी सुरेश्वर लोकराज देवराजा शक्रभूपश्च भूपति। विश्वास मूले भगवान, मानिले ठाकुर न मानिले पथर। तेबे स्थानीय भक्त मानकर विश्वास रही वनवास समय रे प्रभु श्री राम लक्ष्मण माता सीता यही स्थान रे किछि दिन अतिबाहित करथिले एवं पहाड़ तले झरी जाउथुवा सरु नदी तटरे स्नान करुथिले। माता सीतांक स्नान समय रे जंगली हरिण माने खेलबुल करथिले, जहार प्रमाण स्वरूप पथर उपरे से असाधारण हरिण मानकर खुरा चिन्ह मध्य रही। 4-5 फुट 6 फुट हेले एठी कोठी शंख चिन्ह अछि? शंख चिन्हटा पुଅ देखै दिलनी से पथरे से देखिछि अछि। हां कठौ चिन्ह देखिछन्ती? कठौ चिन्ह जाई के पानी जागा झरणा पाखरे एटू केते बाटा हो? तेबे चलंतु दर्शक बंधु दर्शन करिवा इतिहास को बहन करथुवा से दिव्य प्रतीक मानक। ये हूँ प्रभुଙ୍କର गाधुआ ତୁଠ। मामा आज्ञा एटा को एठी जेतले राम लक्ष्मण सीता स्नान करती ये जगार बहुत मुर्ग माने सब डियंती। अच्छा मुर्ग माने ठिया एठी प्रभु मुर्ग माने आसी महाप्रभु सांगरे पूरा मिसिकी रुहंती। अच्छा सीता माता को बहुत माने मुर्ग माने बहुत भल लागे। आज्ञा सेति किबदंतर किछि जिंस रहि जाय आम मानक पे ए जगार हरिण खोज माने ता खोरा चिन्हटा रहि जाय। आ ये पथरटा भी देखिए आकृति पूरा हरिण भलिया खाती हरिणटा आपको शोइछे आपको दृश्य मन सेमती लागियो। सीताराम जय सीताराम। तेबे सेतिकी नुह आध्यात्मिक प्रतीक स्वरूप एठी रही शंख आकृतिर एक विशालकाय पथर। एटा को चिन्ह ना एटा होची हमर शंख। अच्छा ए क्षेत्र ना होची शंख क्षेत्र। एठी प्रभु स्वयं शंख एठी विराजमान करछन गुप्त रे अछन। आकृतिटा ये सब देखन सीताराम ये पूरा गुप्त रे अछन प्रभु। सीताराम ये वर्ष को थरे एठी पूजा पूजा पर्व पर्व सब महाप्रभु
ଅନେକ ପଥରରେ ଆବିର୍ଭୂତ ସତେକି ସ୍ୱୟଂ ସପ୍ତଫେଣି ଶେଷନାଗ, ଯାହାକି ଭକ୍ତମାନଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରିଛି। ଇଏ ହଉଛି ସପ୍ତଫେଣି। ଏ ସପ୍ତଫେଣି ମାନେ ପ୍ରଭୁଙ୍କର ଏଇ ଗୁପ୍ତରେ ଇଏ ଏଠି ଅଛନ୍ତି। ମାନେ ପ୍ରଭୁଙ୍କର ଏମିତି ସବୁ ନୀତିକାନ୍ତି କାହାଣୀ, ପ୍ରଭୁଙ୍କର ବହୁତ ମହିମା ଆଙ୍କର। ଇଏ ହେଉଛନ୍ତି କପଟିଆ ଜଗନ୍ନାଥ। ଇଏ ନୀଳାଞ୍ଚଳରୁ ଆଇଛନ୍ତି, ଏଠି ନୀଳାଖିଳା ସବୁ କରୁଛନ୍ତି ପାହାଡ଼ ଉପରେ ବସିକି। ଏଠି ଭକ୍ତ ସଂଖ୍ୟା ଟିକେ କମ୍, ଏଠି ଭଗବାନ ନିଜେ ବିରାଜମାନ କରୁଛନ୍ତି। ଆଙ୍କର ଯେତେବେଳେ ନୀତିକାନ୍ତି ଭଲ ମନ୍ଦ ଯାତ୍ରା ଯାନି ଯାତ୍ରାରୁ ଧରିକି ପ୍ରଭୁଙ୍କର ବହୁତ ଏ ଜାଗାରେ କିଛି ହେଉଛି। ଆଉ ଆପଣମାନେ ବି ଚାହିଁଲେ ବି ଆପଣମାନେ ଆସନ୍ତୁ, ପ୍ରଭୁଙ୍କର ଟିକେ ଶରଣ ନିଅନ୍ତୁ। ବହୁତ ପାଖରେ ବି ଆମର ଏଠି କେଉଁଠି ବେଶୀ ବାଟ ଦୂର ବାଟ ଯିବାର ନାହିଁ। ଭୁବନେଶ୍ୱରଠୁ 12 କିଲୋମିଟର ଭିତରେ ଇଏ ଚନ୍ଦକା କୌପୁଟି ମୁଣ୍ଡିଆ। ଇଏ ଚନ୍ଦକା ପ୍ରଥମ ଆସିଲା ପରେ ପେଟ୍ରୋଲ ଟାଇମ୍ ସାଇଡ଼ରେ ଗୋଟିଏ ଛୋଟିଏ ପାହାଡ଼। ଆପଣମାନଙ୍କୁ ଦେଖାଯାଉଥିବ ବହୁତ ଦୂର ପାହାଡ଼, କିନ୍ତୁ ଦୂର ପାହାଡ଼ ନୁହଁ, ମାତ୍ର 500 ମିଟର ଖଣ୍ଡେ ହେବ କି ନା ନାହିଁ। ଆପଣ ଆସିଲା ପରେ ସୁନ୍ଦର ଜାଗାଟିଏ ଦେଖିବେ ମହାପ୍ରଭୁଙ୍କର, ଆପଣଙ୍କୁ ବହୁତ ଖୁସି ଲାଗିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା କୌପୁଟି ମୁଣ୍ଡିଆ ପାହାଡ଼ କଥା, ଆମ ମାଟିର କଥା। ଆଶା କରୁଛି ଆପଣଙ୍କ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିତ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବା ଜମା ବି ଭୁଲିବେ ନାହିଁ। ତେବେ ରହୁଛି ଆପଣଙ୍କର ଏଲିନା ମହାନ୍ତି।